ଜଙ୍ଗଲରେ ନିଆଁ ଲଗାଇ ଜଣେ ଶିକାରୀ ଗିରଫ। ଶିମିଳିପାଳର ପୋଡ଼ଡିହା ରେଞ୍ଜରେ ନିଆଁ ଲଗାଉଥିଲା ଶିକାରୀ। ଏହି ସମୟରେ ଶିକାରୀକୁ ଧରିଥିଲା ବନ ବିଭାଗ। ଗିରଫ ଶିକାରୀ ଅନ୍ତରା ସିଂ। ଶିକାରୀ ନିକଟରୁ 7 କିଲୋ ଝିଙ୍କ ମାଂସ, ଗୋଟିଏ ଦେଶୀ ବନ୍ଧୁକ ଏବଂ କୁରାଢ଼ୀ ଜବତ ହୋଇଛି। ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାଞ୍ଚନୀ। ସନ୍ତୋଷ, ଇଏ ଯେଉଁ ଶିକାରୀ ବାସ୍ତବିକ ଇଏ କେଉଁ ପରିସ୍ଥିତିରେ ଏବଂ କିଭଳି ନିଆଁ ଲଗାଉଥିଲା ଏବଂ କିଭଳି ଭାବରେ ବନ ବିଭାଗ ପାଖରେ ଖବର ପହଞ୍ଚିଲା? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶିମିଳିପାଳରେ ନିଆଁ ଲାଗିଛି କିଛି ଦିନ ହେଲା, ତ ନିଆଁ ତ 2 ସପ୍ତାହ ହେଲାରୁ ଅଧିକ ଦିନ ଧରିକି ଲାଗିକି ରହିଲାଣି। ତଥାପି ଏବେ ତ ବନ ବିଭାଗର ଅଧିକାରୀ ମାନେ କି କର୍ମଚାରୀ ମାନେ ସେମାନେ ଟିକେ ଏକ୍ଟିଭ ହେଇଯାଇଛନ୍ତି, ଯାହାକି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳକୁ ପୁରା ଜଗିକି ରହିଛି ଏବଂ ନିଆଁକୁ ମଧ୍ୟ ଆୟତ କରିବା ପାଇଁ ଚେଷ୍ଟା ଚଳେଇଛି। ଏହି ପରିପ୍ରେକ୍ଷୀରେ ସେମାନେ ଗତକାଲି ରାତିରେ ଜଣେ ଶିକାରୀକୁ ଗିରଫ କରିଥିଲେ, ଯାହାକି ସେମାନେ ସ୍ପଷ୍ଟ କରୁଛନ୍ତି ଯେ ଶିକାରୀ ଜଣକ ତ ଜଙ୍ଗଲରେ ନିଆଁ ଲଗାଉଥିଲା ବେଳେ ଆମେ ତାକୁ ଗିରଫ କରିଛେ, କିନ୍ତୁ ତାଙ୍କ ଠାରୁ ଶିକାରୀ ଜଣଙ୍କ ଠାରୁ ସେମାନେ 7 କିଲୋ ମାଂସ ମାନେ ଝିଙ୍କ ମାଂସ ଜବତ କରିଛନ୍ତି, ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛନ୍ତି, ଆଉ ଗୋଟିଏ କୁରାଢ଼ୀ ଜବତ କରିଛନ୍ତି, ଯାହାକି ବନ ବିଭାଗ କହୁଛି। ବନ ବିଭାଗ ଏବେ ଯାହା ଆମେ ଜାଣିବାକୁ ପାଉଛି, ତ ବନ ବିଭାଗ କହୁଛି ଏଇ ଶିକାରୀ ଜଣକ ଜଙ୍ଗଲରେ ନିଆଁ ଲିଭାଉଥିଲେ, ତ ସବୁବେଳେ ତ କାହାକୁ ଦୋଷାରୋପ କରି ନିଆଁ ଲଗାଉଛନ୍ତି ବୋଲି ବନ ବିଭାଗ ଦୋଷାରୋପ କରୁଛି, କିନ୍ତୁ ଶିକାରୀ ଜଣକ ଏହାକୁ ଖଣ୍ଡନ କରିଛନ୍ତି। ଚିନ୍ମୟ, ତେବେ ସନ୍ତୋଷ, ଏଠି ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏତେ ସବୁ ବନ ବିଭାଗ ଟିମ୍ ରହିଛନ୍ତି, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି 15 ଦିନ ହୋଇଗଲାଣି ଯେଉଁଭଳି ଭାବରେ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗୁଛି, ଥମିବାର ନାଁ ଧରୁନି, ୟା ଭିତରେ ଆପଣଙ୍କୁ ଲାଗୁଛି ସେମିତି କିଛି କୌଣସି ଶିକାରୀ ପୁଣି ଥରେ ନିଆଁ ଲଗାଇବା ପାଇଁ ଯାଇଥାଇପାରେ କି? ନାଇଁ, ଏଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଚିନ୍ମୟ, କାରଣ ବର୍ତ୍ତମାନ ଯେଉଁ ପ୍ରକାରର ସମସ୍ତେ ଜାଣିଛନ୍ତି, ସେ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ ହୁଅନ୍ତୁ କିମ୍ବା ସେ ତ ଯାହା ବି ହୁଅନ୍ତୁ ନା କାହିଁକି, ବର୍ତ୍ତମାନ ସାଧାରଣ ଲୋକ ଜଙ୍ଗଲ ଭିତରକୁ ପଶିବା ପାଇଁ ଆଗକୁ ସାହସ କରୁନାହାନ୍ତି, କିନ୍ତୁ ଏହି ପରିପ୍ରେକ୍ଷୀରେ କେମିତି ଜଣେ ଶିକାରୀ ପୁଣି ଯାଇକିରି ନିଆଁ ଲଗାଉଥିଲା ଏବଂ ଝିଙ୍କ ମାଂସ ସେ ଝିଙ୍କ ଶିକାର କରୁଥିଲା, ବନ୍ୟଜନ୍ତୁ ଶିକାର କରୁଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବନ ବିଭାଗର ପୂର୍ବରୁ ଯାହା ସବୁ ରହିଛି, ତ ସେମାନଙ୍କ ପାଖରେ ସବୁ ଟିପ୍ପଣୀ ରହିଛି, ସେମାନଙ୍କ ପାଖରେ ସବୁ ଶିକାରୀମାନଙ୍କର ନାମ ରହିଛି, ସେମାନେ ବର୍ତ୍ତମାନ କେବଳ ଦେଖେଇବା ପାଇଁ ଏବଂ ପ୍ରଶାସନକୁ ତାଙ୍କର ମାନେ ନିଜ ଉପରେ କେମିତି ଉତ୍ତରଦାୟୀ ଆସିବ ନାହିଁ ସେଇଥିପାଇଁ ବୋଧେ ସେମାନେ ଏହା କରୁଛନ୍ତି, କିନ୍ତୁ ଆମେ ତ ବର୍ତ୍ତମାନ ଶିମିଳିପାଳ କଡ଼ରେ ରହିଛୁ, ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସାଧାରଣ ମଣିଷ, ସାଧାରଣ ଲୋକ, କୌଣସି ଆଦିବାସୀ ସମ୍ପ୍ରଦାୟର ଲୋକ ଯେଉଁମାନେ ତ ଶିମିଳିପାଳ ଉପରେ ନିର୍ଭର କରନ୍ତି କି ଝୁଣା ପତ୍ର କି ବହୁ, ସେମାନେ ମଧ୍ୟ ଭିତରକୁ ଯିବା ପାଇଁ ସାହସ କରୁନାହାନ୍ତି, ଏ ପ୍ରକାର ପ୍ରୋଟେକ୍ସନ ରହିଛି, ସେଇ ଭିତରେ ସେ ଶିକାର ଜଣଙ୍କ ଗଲା କେମିତି, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ସନ୍ତୋଷ, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।